ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆସିଯାଇଛି ସିକ୍ୟୁରିଟି ଗାର୍ଡ଼ ଏବଂ ସିକ୍ୟୁରିଟି ସୁପରଭାଇଜରର ନିଯୁକ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରେ ଯଥା ଭୁବନେଶ୍ୱର, କଟକ, ପୁରୀ, କେଉଁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲା, କୋରାପୁଟ, ବଲାଙ୍ଗୀର, ବରଗଡ଼, ବ୍ରହ୍ମପୁର, ଖୋର୍ଦ୍ଧା, ଏହିସବୁ ଜିଲ୍ଲାମାନଙ୍କରେ ଆପଣମାନେ ନିଯୁକ୍ତି ପାଇପାରିବେ। ରହିବା ପାଇଁ କମ୍ପାନୀ ତରଫରୁ ଘର ସମ୍ପୂର୍ଣ୍ଣ ମାଗଣା ଏବଂ ଖାଇବା ପାଇଁ ମେସ୍ ବା କ୍ୟାଣ୍ଟିନ୍ର ସୁବିଧା ମଧ୍ୟ ରହୁଛି। ଡ୍ୟୁଟି ପ୍ଲେସ୍ ଯଦି ଆମେ ଦେଖିବା, ହସ୍ପିଟାଲ, କଲେଜ, ଆପାର୍ଟମେଣ୍ଟ, କମ୍ପାନୀ, ଶୋରୁମ୍, ହୋଟେଲ, ଏହିସବୁ ଜାଗାମାନଙ୍କରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦରମା ଯଦି ଦେଖିବା ବନ୍ଧୁଗଣ, ଦରମା ମାସକୁ 10,000ରୁ ନେଇ 16,000 ଟଙ୍କା ପର୍ଯ୍ୟନ୍ତ ରହୁଛି, ଯାହାକି ଡିପେଣ୍ଡ କରେ ଆପଣମାନଙ୍କର ଉଚ୍ଚତା ଏବଂ ଅଭିଜ୍ଞତା ଉପରେ। ଆପଣଙ୍କ ଉଚ୍ଚତା ସର୍ବନିମ୍ନ 5'2" ଅଧିକା ହୋଇଥିବା ଦରକାର। ବୟସ ସୀମା 18ରୁ ନେଇ 50 ବର୍ଷ ହୋଇଥିବା ଦରକାର। ସର୍ବନିମ୍ନ ଯୋଗ୍ୟତା ଯଦି ଦେଖିବା, ସପ୍ତମ ପାସ୍। ଆପଣମାନେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ସିଧାସଳଖ ଆମର ଭୁବନେଶ୍ୱରରେ ଥିବା ଅଫିସରେ ସାକ୍ଷାତକାର କରି ଏହି ନିଯୁକ୍ତି ପାଆନ୍ତୁ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।